କୋରାପୁଟ ଜିଲ୍ଲା ଏକ ଛୋଟ ଗାଁ ମାଲିଗୁଡ଼ା। ସେଠାରେ ଥିଲେ ଏକ ଯୁବକ, ନାମ ଥିଲା ବିମଲ। ବିମଲ ଜଙ୍ଗଲ ଚାରେ ଘେରା ଗାଁରେ ଜୀବିକା ପାଇଁ ବନରୁ କାଠ ଆଣି ବିକ୍ରି କରୁଥିଲେ। ସେ ମାତ୍ର ନବମ ଶ୍ରେଣୀ ପଢ଼ିଛି, କିନ୍ତୁ ସେ ଭଲ ମନିଷ ଥିଲେ ଏବଂ ସବୁବେଳେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଏକ ଦିନ ବିମଲ ଜଙ୍ଗଲ ରାସ୍ତାରେ କାଠ ବୋହି ଆସୁଥିଲେ। ହଠାତ୍ ଝଡ଼ ଆସିଗଲା। ବଡ଼ ଗଛଗୁଡ଼ିକ ହେଲିଘୋରି ଝଡ଼ି ପଡ଼ିଥିଲେ। ସେ ଦେଖିଲେ ଏକ ଜଣେ ବୁଢ଼ା ମନିଷ ଏକ ଗଛ ତଳେ ଅଟକିଗଲେ। ବିମଲ ନିଜ କାଠ ଛାଡ଼ି ସେଠୁ ପାଖକୁ ଦେଖି ଓ ଗଛ ତାଡ଼ି ହଟାଇ ଲୋକଟିକୁ ବାହାର କରିଲେ। ସେ ବୁଢ଼ା ମନିଷ ଥିଲେ ଗାଁ ନିକଟବର୍ତ୍ତୀ ଦଣ୍ଡପାଣି ମନ୍ଦିର ପଣ୍ଡିତ ଜଗନ୍ନାଥ। ସେ ବିମଲକୁ ଆଶୀର୍ବାଦ ଦେଲେ। ତୁ ଏକ ଛୋଟ ଗାଁ ମାଲିଗୁଡ଼ା। ସେଠାରେ ଥିଲେ ଏକ ଯୁବକ, ନାମ ଥିଲା ବିମଲ। ବିମଲ ଜଙ୍ଗଲ ଚାରେ ଘେରା ଗାଁରେ ଜୀବିକା ପାଇଁ ବନରୁ କାଠ ଆଣି ବିକ୍ରି କରୁଥିଲେ। ସେ ମାତ୍ର ନବମ